ଭାରତୀୟ ଜନତା ପାର୍ଟିର ଗୋଲାମୁଣ୍ଡା ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଭାରତୀୟ ଜନତା ପାର୍ଟିର ଗୋଲାମୁଣ୍ଡା ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଚପ୍ରିଆଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପ୍ରଦେଶ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମନୋଜ କୁମାର ମେହେର, ଗୋଲାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା, ଦଶପୁର ମଣ୍ଡଳ ସଭାପତି ଲଳିତ ପ୍ରଧାନ, ଗୋଲାମୁଣ୍ଡା ମଣ୍ଡଳ ସାଧାରଣ ସମ୍ପାଦକ ବୈଶାଖୁ କେତ୍କି, ସାଧାରଣ ସମ୍ପାଦକ ଦୁଶାସନ ବାଗ, ଓବିସି ମୋର୍ଚ୍ଚା ସଭାପତି ବିଷ୍ଣୁ ପ୍ରସାଦ କାଣ୍ଡ, ଏସ୍ସି ମୋର୍ଚ୍ଚା ସଭାପତି ସାଲେବାନ ମଙ୍ଗରାଜ, ଯୁବ ମୋର୍ଚ୍ଚା ସଭାପତି ସୌମ୍ୟରଞ୍ଜନ ପଣ୍ଡା ଓ ଦଶପୁର ମଣ୍ଡଳ ସାଧାରଣ ସମ୍ପାଦକ ଭାଗ୍ୟବାନ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଓ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଯୋଜନା ସଠିକ୍ ହିତାଧିକାରୀ ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା। ଧରମଗଡ଼ରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।